କିଛି ସ୍ୱାମୀମାନେ ଏମିତି ଅଛନ୍ତି ଯେ ବାହାଘରର କିଛି ବର୍ଷ ପରେ ତାଙ୍କ ସ୍ୱାମୀଙ୍କ ଆଖିରେ ତାଙ୍କ ସ୍ତ୍ରୀମାନେ ଅସୁନ୍ଦର ହିଁ ଦେଖାଯାଆନ୍ତି, କିନ୍ତୁ ଅନ୍ୟ ସ୍ତ୍ରୀମାନେ ତାଙ୍କ ଆଖିକୁ ପୂରାପୂରି ସୁନ୍ଦର ହିଁ ଦେଖାଯାଆନ୍ତି। ଆଉ ସେଇଭଳି ପୁରୁଷମାନଙ୍କ ପାଇଁ ମୋର ପଦେ କଥା, ସେଇଭଳି ପୁରୁଷମାନେ ଭୁଲିଯାଆନ୍ତି ଯେ ଯେତେବେଳେ ଗୋଟେ ସ୍ତ୍ରୀଟି ପିଲାଟି ଜନ୍ମ ହେବା ପରେ ପିଲାର ଦାୟିତ୍ୱ ସେତେବେଳେ ବହୁତ ବଢ଼ିଯାଏ। ଆଉ ପିଲାର ଦାୟିତ୍ୱ ବୁଝିବା ସହିତ ସେତେବେଳେ ଘର ପରିବାରର ଜଞ୍ଜାଳ ଭିତରେ ରହିକି ଗୋଟେ ସ୍ତ୍ରୀଟି ନିଜ କଥା ବି ପୂରାପୂରି ଭୁଲିଯାଏ। ନିଜର ଖାଇବା, ନିଜର ପିନ୍ଧିବା, ନିଜର ସଜେଇ ହେବା, ଏମିତି ବି ଶୋଇବା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀଟି ଭୁଲିଯାଏ। କାହିଁକି ନା ଗୋଟେ ସ୍ତ୍ରୀଟି ସବୁବେଳେ ପାଇଁ ଭାବେ ଯେ ମୋର ସଜେଇ ହେବା ଠାରୁ ଇମ୍ପୋର୍ଟାନ୍ସ ହେଉଛି ମୋ ସ୍ୱାମୀର ଦାୟିତ୍ୱ ବୁଝିବା, ମୋ ପିଲା ଛୁଆର ଦାୟିତ୍ୱ ବୁଝିବା, ମୋ ପରିବାରଙ୍କର ଦାୟିତ୍ୱ ବୁଝିବା। ସେଥିପାଇଁ ତ ଗୋଟେ ସ୍ତ୍ରୀଟି ବଞ୍ଚେ ତା ନିଜ ପାଇଁ ନୁହେଁ, ତା ପରିବାର ପାଇଁ, ତା ସ୍ୱାମୀ ପାଇଁ, ତା ପିଲା ଛୁଆଙ୍କ ପାଇଁ।